আচন্ত কালি সৃষ্টি হৈ পাৰে লঘুচাপ ক্ষেত্ৰ দক্ষিণ পশ্চিম বংগোপৰ লঘুচাপেত্ৰ সৃষ্টি হোৱা উত্তৰ পূৰ্ব দিগৰে গতি কৰিব এনেই চবিছ পঁচিছ তাৰিখ ৰাজ্যৰে প্ৰবল বৰ্ষা হবাৰ সম্ভাৱনা ৰকন কৰিছে পাণিপাগ বিভাগ কাবৈশাখী প্ৰভাৱে তিৰিছৰু চিছ কিলোমিটৰ বেগত পৱন বহিবাৰ সম্ভাৱনা ৰচি কিছু স্থানলৈ ঘড়ি বৰ্ষা হোৱা নাই আকলন হৈছিল অৰ্চাছ ঘণ্টা অধিক ঘনীভূত হোৱা চবিছ তাৰিখে অৱপাতৰ ৰূপ নেপাৰে ସେପଟେ ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନଙ୍କୁ ମେ ତେଇଶ ପୂର୍ବରୁ ଉପକୂଳକୁ ଫେରିବାକୁ ପରାମର୍ଶ ଦିଆଯାଇଥିବା ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ବାଇଶ ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହୋଇଛି ଏହାର ପ୍ରଭାବରେ କାଲି ସୁଦ୍ଧା ଏକ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି ଆଉ ଲଘୁଚାପଟି ଉତ୍ତର ପୂର୍ବ ଦିଗକୁ ଗତି କରିବା ସହିତ ଚବିଶ ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଆଉ ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ଅଛି ଏକୋଇଶ ତାରିଖଠାରୁ ସମୁଦ୍ର ଅଶାନ୍ତ ହେବାର ଆରମ୍ଭ ହୋଇଯିବ ଆଉ ତେଇଶ ତାରିଖ ଠାରୁ ସମୁଦ୍ର ମୁଖ୍ୟତଃ ଅଶାନ୍ତ ରହିବ ଏବଂ ମତ୍ସ୍ୟଜୀବୀମାନଙ୍କୁ ତେଇଶ ତାରିଖ ଠାରୁ ଦକ୍ଷିଣ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ତେଇଶ ତାରିଖକୁ ଏବଂ ଚବିଶ ତାରିଖକୁ ଉତ୍ତର ବଙ୍ଗୋପସାଗରରେ ନ ପ୍ରବେଶ କରିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନଙ୍କୁ तेश तारीख पूर्व किंवा तेश तारीखरूपूळ कुठे फेरी आसमर्श द्यायची आगामी पाच दिनर ओडीशा राज्य किती स्थानर घडघडी बिजुळ सहित बर्षा हबार संभावना रिची आज आगामी चवीस घंटा मुख्य देखा गले ସାଉଥ୍ ଓଡ଼ିଶା ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି ବିଜୁଳିର ବିଜୁଳିର ପ୍ରକୋପ ଟିକିଏ ରହିବ ସେଥିପାଇଁ ସାଉଥ୍ ଓଡ଼ିଶା ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟରେ ୱାର୍ଣ୍ଣିଂ ଦିଆଯାଇଛି